ଆଜି ବନାଇବା ଚିକେନ୍ କମ୍ ସମୟରେ କମ୍ ପରିଶ୍ରମରେ ଭିନ୍ନ ସ୍ୱାଦରେ। ଚାଲନ୍ତୁ ଦେଖିବା କେମିତି ବନାଇବା। ପ୍ରଥମେ ଆମେ କଢ଼େଇ ଗରମ କରି ସେଥିରେ ସୋରିଷ ତେଲ ନେବା। ତେଲ ଗରମ ହୋଇଗଲା ପରେ ଆମେ ଚାରୋଟି ତେଜପତ୍ର, ଦେଢ଼ ଇଞ୍ଚର ଡାଲଚିନ, ଚାରୋଟି ଲବଙ୍ଗ, ଚାରୋଟି ଅଳେଇଚ, ଗୋଟେ ବଡ଼ ଅଳେଇଚ, ଅଧା ଚାମଚର ଜିରା, ପାଞ୍ଚଟି ଛଅଟି ଗୋଲମରିଚ, ଚାରୋଟି ଶୁଖିଲା ଲଙ୍କା ତେଲରେ ପକାଇ ଫ୍ରାଏ କରିନେବା। ଏସବୁ ଟିକେ ଫ୍ରାଏ ହୋଇଗଲା ପରେ ଆମେ ତିନୋଟିରୁ ଚାରୋଟି ପିଆଜକୁ ଭଲ ଭାବେ ଛୋଟ ଛୋଟ କରି କାଟି ନେଇ ତାକୁ ଫ୍ରାଏ କରିନେବା। ପିଆଜକୁ ଫ୍ରାଏ ହେବା ପାଇଁ 5 ମିନିଟ୍ ଛାଡ଼ିଦେବା। ସେହି ସମୟ ଭିତରେ ଆମେ ମସଲା ପ୍ରସ୍ତୁତ କରିନେବା। ମସଲା ପାଇଁ ଆମେ ଅଧା ପିଆଜ, ଗୋଟେ ଇଞ୍ଚରୁ ଦେଢ଼ ଇଞ୍ଚ ଭିତରେ ଅଦା, 2 ରସୁଣ ନେଇ ମସଲା ପ୍ରସ୍ତୁତ କରିବା। ତାକୁ ଗ୍ରାଇଣ୍ଡିଙ୍ଗ କରିଦେଇ ପେଷ୍ଟ ବନାଇଦେବା। ଏବେ ଆମେ ପିଆଜ ଟିକେ ବ୍ରାଉନ୍ କଲର୍ ହୋଇଗଲାଣି, ଆମେ ଏବେ ଚିକେନ୍ ସେଥିରେ ପକାଇଦେବା। ଚିକେନ୍ ପକାଇକି ଟିକେ ଗୋଳାଇ ଦେଇକି ଘୋଡ଼େଇ ଦେବା। 2-3 ମିନିଟ୍ ତାକୁ ଘୋଡ଼େଇ ଦେବା। ଦୁଇ ତିନି ମିନିଟ୍ ପରେ ଆମେ ତାକୁ କଭର୍ ବାହାର କରି ଭଲ ଭାବେ ଗୋଳାଇ ନେବା। ଏବେ ସେଥିରେ 1 ଚାମଚ ଲୁଣ, 1/2 ଚାମଚ ହଳଦୀ ପାଉଡ଼ର, 1 ଚାମଚ ଲଙ୍କା ପାଉଡ଼ର ପକାଇକି ଗୋଳାଇ ଦେବା। ଏସବୁ ପକାଇ ସାରିଲା ପରେ 2-3 ମିନିଟ୍ ଭଲ ଭାବେ ଗୋଳାଇ ଦେବା। ଏବେ ଆମେ ଆଳୁ ପକାଇକି ତାକୁ କଭର୍ କରିକି ରଖିଦେବା। 2-3 ମିନିଟ୍ କଭର୍ ପରେ ଆମେ ବନେଇ ରଖିଥିବା ପେଷ୍ଟକୁ ପକାଇ ଦେବା। ପକାଇକି ଆମେ ତାକୁ 5-10 ମିନିଟ୍ ଭଲ ଭାବେ କଷିବା। ଚିକେନ୍ଟା କଷି ହୋଇସାରିଲା ପରେ ଆମେ ସେଥିରେ 4-5 କଞ୍ଚା ଲଙ୍କାକୁ ଏମିତି କାଟିକି ପକାଇଦେବା। ପକାଇକି ଭଲ ଭାବେ ଗୋଳାଇ ଦେଇକି ତାକୁ ସିମ୍ରେ 20-25 ମିନିଟ୍ କଭର୍ କରି ରଖିଦେବା। କୋଡ଼ିଏ 25 ମିନିଟ୍ ପରେ କଭର୍ ବାହାର କରିକି ତାକୁ ଭଲ ଭାବେ ଟିକେ ଗୋଳେଇ ଦେବା। ଦେଖିବା ଆମ ଆଳୁ ବି ସିଝି ଯାଇଥିବ। ଆଳୁ ସିଝି ଯାଇଛି ମାନେ ଆମ ଚିକେନ୍ ବି ସିଝି ଯାଇଥିବ। ଏବେ 2 ଟମାଟୋକୁ ଛୋଟ ଛୋଟ ପିସ୍ କରି କାଟିକି ପକାଇକି ଗୋଳେଇ ଦେବା। ଟିକେ ଭଲ ଭାବେ ଗୋଳେଇ ସାରିଲା ପରେ 1 ଚାମଚ ଚିକେନ୍ ପାଉଡ଼ର, ଚିକେନ୍ ମସଲା ଯେଉଁ ଚିକେନ୍ ପାଉଡ଼ର ପକାଇକି ତାକୁ ଆମେ ଭଲ ଭାବେ ଗୋଳାଇବା। ଗୋଳାଇକି 2-3 ମିନିଟ୍ ପାଇଁ କଭର୍ କରିକି ରଖିଦେବା। ଆମର ଚିକେନ୍ ବହୁତ ବଢ଼ିଆ ଭାବେ ହୋଇଯାଇଛି, ବହୁତ ବଢ଼ିଆ ଟେଷ୍ଟ ବି ଲାଗିବ। ଯଦି ଲୁଣ ଠିକ୍ଠାକ୍ ନ ହୋଇଥିବ, ଲୁଣ ଆପଣଙ୍କ ଟେଷ୍ଟ ହିସାବରେ ଆପଣ ପକାଇ ନେବେ। ଚିକେନ୍ କରି ଏମିତି ବନାଇବେ, କେମିତି ଲାଗିବ ମୋତେ କମେଣ୍ଟରେ ଜଣାଇବେ। ଟୋଟାଲ 30-35 ମିନିଟ୍ ଭିତରେ ବହୁତ ବଢ଼ିଆ ଚିକେନ୍ କରି ପ୍ରସ୍ତୁତ କରିପାରିବେ।